ଏବେ ଧୀରେ ଧୀରେ ସୂର୍ଯ୍ୟ ବି ଟିକେ ଆସିଲାଣି ହାରି ସୂର୍ଯ୍ୟ ବି ଆସିଲାଣି ହାରି ଦେଖ କେତେ ସାରା କୁହୁଡ଼ି ହେଇଛି ସୂର୍ଯ୍ୟ ଆଉ କ'ଣ କୁହ ବୋଧେ ମୋତେ କୁହ କ'ଣ କହିବ ତମେ ଶୀତରେ କେମିତି ଲାଗୁଛି ତମକୁ? ଶୀତରେ ବହୁତ ମଜା ଲାଗୁଛି। ଦେଖ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲିକି ପୁରା ଆଉ ଶୀତ ନାହିଁ ଘରେ ରନିଂ କଲା ପରେ ଆଉ ଶୀତ କୁଆଡ଼େ ପଳାଉଛି ଶୀତ ବି ଡରିକି ପଳାଉଛି। କେତେ କୁହୁଡ଼ି ପଡ଼ୁଛି କିନ୍ତୁ ଆମକୁ ଦୁଇ ଜଣଙ୍କୁ ଥଣ୍ଡା ଲାଗୁଛି। ସମସ୍ତେ ଆସୁଛନ୍ତି ଘୁରା ଘୁରି ହେଇକି ଯାଉଛନ୍ତି ଆମେ କିନ୍ତୁ ଖୋଲାରେ ଯାଉଛୁ ମଜା ଏଇଟା ଆସୁଛି। ଆଗରେ ଦେଖ କେତେ କୁହୁଡ଼ି ଏପଟେ ବି ଦେଖ ସୂର୍ଯ୍ୟ କେତିକିରେ ଆଉ ଏତେ କୁହୁଡ଼ିରେ କ'ଣ କରିବ ଗୋଟେ ଗାଡ଼ି ଆସିଲେ ବି ଜଣା ପଡ଼ୁନି ସାମ୍ନାରେ ଗୋଟେ ଗାଡ଼ି ଆସୁଛି ସେଟା ବି ଦେଖାଯାଉନି ଖାଲି ଗାଡ଼ି ଲାଇଟ୍ ଯୋଉଟେ ଦେଖାଯାଉଛି। ଆମେ ସମୁଦ୍ରରେ ଭାସୁଛୁ ବର୍ତ୍ତମାନ ଆଗ ପଛ କେହି ନାହାନ୍ତି ଖାଲି ଆମେ ସମୁଦ୍ର ଭିତରେ ଅଛୁ ଦୁଇ ଜଣ କୁହୁଡ଼ି ପହଁରିକି ଯାଉଛି। ଆଉ ଠିକ୍ ଅଛି କାଲି ଭିଡ଼ିଓରେ ଦେଖା ହେବା ଜୟ ଜଗନ୍ନାଥ।